ତମେ ଯୋଉ ମୁହୂର୍ତ୍ତରେ ତମେ ବିଛଣାକୁ ଡାକିବ ମୁଁ ସେତେବେଳେ ଯିବି। ତମ ମନ ସାଥି ହେବା ପର୍ଯ୍ୟନ୍ତ ଏ ଦେହଟାକୁ ମୁଁ ତମ ପାଖରେ ସମର୍ପଣ କରି ଚାଲିବି। ତାମାନେ ସ୍ୱାମୀ ପାଇଁ ଦେହ ବିକି ଦେବ? ମୋ ପାଇଁ ଦେହ ବଡ ନୁହେଁ ଜାପାନୀ ବାବୁ, ମୋ ପାଇଁ ମୋ ସ୍ୱାମୀ ବଡ। ମୋ ସ୍ୱାମୀକୁ ବଞ୍ଚିବା ପାଇଁ ଏ ଦେହଟାକୁ ମୁଁ ବଜାର କରିଦେଇ ପାରିବି, ଅନେକ ପୁରୁଷଙ୍କୁ ମୁଁ ନିମନ୍ତ୍ରଣ କରିପାରିବି। ହଁ, ତମ ପାଖରେ କଣ ବାକି ଅଛି? ବାଟ ଖୋଜିଛି ଜାପାନୀ ବାବୁ, ହେଲେ କିଛି ମିଳିଲାନି। ଅନେକ ଲୋକଙ୍କ ପାଖକୁ ଯାଇଛି, ଅନେକ ଲୋକଙ୍କ କବାଟ ବଢ଼ାଇଛି, ଗୋଡ ହାତରେ ପଡିଛି, ନେହୁରା ହୋଇଛି, ହେଲେ କେହି ମୋ ଦୁଃଖ ଶୁଣିଲେନି। ନିରାଶ ହୋଇ ଫେରି ଆସିଲି, ହେଲେ ଫେରିଲା ପଟରେ ଭାବିଲି ଏଇଟା ତ ଦବା ନବାର ସମୟ, କିଛି ନ ଦେଲେ କିଏ ବା କାହିଁକି ମୋତେ ଏତେ ଟଙ୍କା ଦବ? ଦବା ପାଇଁ ତ ମୋ ପାଖରେ ବଡ଼ ଜିନିଷ କିଛି ବି ନାହିଁ। ଭାବିଲି ମୋ ଦେହଟାକୁ ମୁଁ ବିକ୍ରି କରିଦେବି। ହଁ, ମୁଁ କିଣିବି ଯେ, କିନ୍ତୁ ମୋର ଗୋଟେ କଣ୍ଡିସନ ଅଛି। ତମର ସବୁ କଣ୍ଡିସନ ମୁଁ ରାଜି, କଣ ଚାହୁଁଛ ତମେ? ମ୍ୟାଡାମ, ତମକୁ ବହୁତ କଷ୍ଟ ହବ, ଯେତେ କଷ୍ଟ ଦେଲେ ବି ମୁଁ ସହିଯିବି। କୁହ କଣ ଚାହୁଁଛ ତମେ, କଣ ଚାହୁଁଛ? ତମେ ମୋତେ ଜୋତାରେ ଯେତିକି ଥର ମାରିଥିଲ, ମୁଁ ତାଠୁ ଅଧିକ ମାରିବି। ମନ ଇଚ୍ଛା ମାରିବି, ମନ ଶାନ୍ତି ହେଲା ଯାଇ ମାରିବି। ମୁଁ ତ ଭାବିଥିଲି ତମେ ଆଉ ଗୋଟେ ବଡ କଣ୍ଡିସନ ରଖିବ ବୋଲି, ହେଲେ ତମେ ଏମିତି କଥା କହିଲ ଯେ ମୋତେ ହସ ଲାଗିଲା। ପିଠ ଜାପାନୀ ବାବୁ, କେତେ ପିଟି ପାରିବ ମୋତେ, କେତେ କଷ୍ଟ ଦେଇପାରିବ ମୋତେ? ସେତେ କଷ୍ଟ ହେଲେ ବି ବିଧବା ହେବାର କଷ୍ଟ ଠାରୁ ମୋର କମ ହେଇଯିବ। ପିଠ ଜାପାନୀ ବାବୁ, ତମ ମନ ଶାନ୍ତି ହବ ଯାଇ ମୋତେ ପିଠ ପିଠ ଜାପାନୀ ବାବୁ ପିଠ ମୋତେ। Yes.
ପାରିବିନି। ମୋ ମତେ ତା ସିନ୍ଦୁରକୁ ମତେ ଏବେ